হেল্ল' ফ্ৰেণ্ডছ ৱেকম টু মাই ইউটুব চেনেল ডিঅৰ কে কে চাৰ পিলা আজি মই তোমাৰপৰাই গোটেই নোৱাৰ কনচেপ্টৰ ভিডিঅ' নি আছে আজিৰ ভিডিঅ'ৰে আমি পঢ়া ৰিহাতি বা ডিছকাউণ্ট আমি যেতিবলে দোকানক যাওঁ সেইবাবে আমি দোকানৰে পশুপশু প্ৰথমে দোকানীক পচাৰি কেতিয়ে পৰচেণ্ট ডিছকাউণ্ট দৌচ বা যোনটাক আমি ওড়িয়ে কথা ରିହାତି ତେବେ ସେ ରିହାତି ଉପରେ ସେ ଡିସକାଉଣ୍ଟ ଉପରେ ମୁଁ ତୁମମାନଙ୍କ ପାଇଁ କିଛି ଅଙ୍କ ନେଇ ଆସିଛି ତାକୁ ସମାଧାନ କରିବା ତାକୁ ସମାଧାନ କରିବା ଏବଂ ତା ବିଷୟରେ ଜାଣିବା ତେବେ ଆସ ଆରମ୍ଭ କରିବା ଆଜିର ଭିଡ଼ିଓ ଏବଂ ପ୍ରଥମ ପ୍ରଶ୍ନ ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖିବା ପ୍ରଥମ ପ୍ରଶ୍ନ ରହିଛି ଏ ସପ୍କିପର୍ ଏଲାଉଜ୍ ଟୁଏଲଭ୍ ପରସେଣ୍ଟ ଡିସକାଉଣ୍ଟ ଅନ୍ ଦି ମାର୍କ ପ୍ରାଇସ୍ ଅଫ୍ ଅଲ୍ ଆଇଟମ୍ସ୍ ରମେଶ ବଟ୍ ଏ ପ୍ୟାଣ୍ଟ୍ ହାଭିଙ୍ଗ୍ ମାର୍କଡ଼୍ ପ୍ରାଇସ୍ ସିକ୍ସଟିନ୍ ହଣ୍ଡ୍ରେଡ଼୍ ରୁପିସ୍ ହାଉ ମଚ୍ ହି ୱିଲ୍ ପେ ଟୁ ଦି ସପ୍କିପର୍ ଜଣେ ଦୋକାନୀ ପ୍ରତ୍ୟେକ ଜିନିଷ ଉପରେ ଥିବା ସୂଚିତ ମୂଲ୍ୟର ବାରଶତକଡ଼ା ରିହାତି ଦିଅନ୍ତି ଯଦି ଗୋଟିଏ ପ୍ୟାଣ୍ଟର ସୂଚିତ ମୂଲ୍ୟ ଷୋହଳଶହ ଟଙ୍କା ହୋଇଥାଏ ତେବେ ରମେଶ ଗୋଟିଏ ପ୍ୟାଣ୍ଟ କିଣିଲେ କେତେ ଟଙ୍କା ଦେବ ତେବେ ଏଇ ଯେଉଁ ପ୍ରଶ୍ନଟି ରହିଛି ଏ ପ୍ରଶ୍ନକୁ ଆମେ ସମାଧାନ କରିବା ପାଇଁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ସେ ପ୍ୟାଣ୍ଟର ମୂଲ୍ୟ କେତେ ସୂଚିତ ମୂଲ୍ୟ କ'ଣ ଏବଂ ତାପରେ ଆମେ ଯାଇକି ଏଇ ଅଙ୍କଟିର ସମାଧାନ କରିବା ତେବେ ଦେଖ ପିଲାମାନେ ये दोकानी जड़क प्रत्येक जिनस गोटे मार्केट प्राइस थाए जोटा कहते सूचित तो मूल्य एटाक आम कौन कौन पाने सूचित तो मूल्य अच्छा मार्क प्राइस कौन तुम्हें तो देखिथ जो तो पैंट सार्ट कि आनी थो तार गोटे स्टिकर से जो स्टिकर उपर जो लेखाई से मार्क प्राइस कह सूचित मूल्य बोली कहते हैं नाईकि तेब दोानी जनक कौन कर प्रत्येक जिनस बार शतक रिहाती दौर बा डिस्काउंट दौर तेब रमेश कौन कला दुकान रू गोट पैंट कि तेब से ला, ला जो गोटे पैंट किणला से पैंट्र मूल्य कतेटा लिखा था तार मूल्य लिखा जाोलशह टा सिक्सटीन हंड्रेड रुपीज बा वन थाउजेंड सिक्स हंड्रेड रुपीस जदि रमेश पैंटी किणे तेब সে দোকানী কি কত টঙ্কা দেব ষোলোশো টঙ্কা দেব কি ষোলশো টঙ্কা দেবনি কারণ দোকানী তাকে বারো পরসেট ডিসকাউন্ট দে রিহাতি দে যে সূচিত মূল্য উপরে সূচিত মূল্য লেখা যাই তাপরে সে বারশতকটা রিহাতি পাইব তবে কত টাকা আমি আস নির তবে সেই প্যাঁট্র সূচিত মূল্য কত টাকা লা ষোলশো টঙ্কা লাউজেন্ড সিক্স হন্ড্রেড রুপিজ লা ତା'ର ବାର ଶତକଡ଼ା ରିହାତି ଦେବ ତା'ହେଲେ ବାର ଶତକଡ଼ା ସମାନ ତା'ର ବାର ଶତକଡ଼ା ହେଲା ବାର ଜତକ ଶହେ ଏଇଠି ଗୁଣି ଦେଲେ କେତେ ହେଲା ବର୍ତ୍ତମାନ ଦୁଇଟା ଶୂନ ଅଛି ଏଇଠି ଦୁଇଟା ଶୂନ ଆମେ କାଟିଦେଲେ ବାରରେ ଷୋହଳ ଗୁଣି ଦେବା ଷୋହଳ ଦୁନେ ବତିଶରୁ ଦୁଇ ରଖିନେଲା ତିନି ଷୋହଳ କେ ଷୋହଳ ତିନି ଉଣେଇଶ ତେବେ ଶହେ ବୟାନବେ ଟଙ୍କା ତାର କଟିଯିବ ଏତିକି ଟଙ୍କା ସେ କାଟିକି ଦେବ ତା'ହେଲେ କେତେ ଟଙ୍କା ହେଲା ସମୁଦାୟ ଥିଲା ଷୋହଳଶହ ଟଙ୍କା ଲେଖାଯାଇଥିଲା तपाु बयानब्बे टा कम पैसा दबाकी पैसा डिस्काउन्ट पाव तपाईँ बर्तान शून रु दुई गला आठ बर्तन इ आगला गला शून् नौ, नौ बर्तमान इरहला पाँच पाँच एक गला चार गौद आठ टा ତେବେ ରମେଶ ସେ ପ୍ୟାଣ୍ଟଟିକୁ ଆଣିବା ପାଇଁ ତାକୁ ଚଉଦଶହ ଆଠ ଟଙ୍କା ଦେବାକୁ ପଡ଼ିବ ବା ଏକ ହଜାର ଚାରିଶହ ଆଠ ଟଙ୍କା ଦେବାକୁ ପଡ଼ିବ ଇଏ ହେଲା ତାର ଉତ୍ତର ଏହି ସମାନ ପ୍ରଶ୍ନକୁ ଆମେ ଆଉ ଗୋଟେ ଉପାୟରେ ମଧ୍ୟ ସମାଧାନ କରିପାରିବା କେମିତି ସମାଧାନ କରିବା ଦେଖ ପିଲାମାନେ ବର୍ତ୍ତମାନ ତା'ର ମାର୍କ ପ୍ରାଇସ୍ ଥିଲା ଷୋଳଶ ତା'ର ମାର୍କେଟ ପ୍ରାଇସ୍ ଥିଲା ଷୋଳଶହ ଟଙ୍କା ନୁହେଁ କି ଏଇଟା ହେଲା ତାର ମାର୍କେଟ ପ୍ରାଇସ୍ ବା ସୂଚିତ ମୂଲ୍ୟ ସେ ବାର ଶତକଡ଼ା ରିହାତି ଦେଉଛି ଯଦି ବାର ଶତକଡ଼ା ରିହାତି ଦେଉଛି ତା'ମାନେ ସୂଚିତ ମୂଲ୍ୟଟା ମନେକର ଶହେ ଶତକଡ଼ା ଯଦି ଶହେ ଶତକଡ଼ାରୁ ସେ ବାର ଶତକଡ଼ା ରିହାତି ଦେଉଛି ତା'ମାନେ ଏଠି ଆମେ କ'ଣ କରିବା ଶହେ ଶତକଡ଼ା ଫେଡ଼ାଣ ବାର ଶତକଡ଼ା କେତେ ହେଲା ସେଇଟା ଅଠାଅଶୀ ଶତକଡ଼ା ତେବେ ଅଠାଅଶୀ ଶତକଡ଼ାରେ ସେ ଜିନିଷଟିକୁ ସେ ବିକିବ ଦୋକାନୀ ନୁହେଁ କି ତେବେ କ'ଣ କରିବା ଆମେ ଷୋହଳଶହ ଟଙ୍କାର ଆମେ ବାହାର କରିଦେବା କେତେ ଅଠାଅଶୀ ଶତକଡ଼ା ଯେତିକି ହେବ ସେତିକି ଆମେ ପାଇବା ସିଧାସଳଖ ଉତ୍ତର ବର୍ତ୍ତମାନ ଦୁଇଟା ଶୂନ ଅଛି ଦୁଇଟା ଶୂନ ଆମେ କାଟିଦେଲେ କାଟିଦେଲା ପରେ ଆମେ ଅଠାଅଶୀରେ ଷୋହଳ ଗୁଣିଦେବା ତେବେ ଆମେ ସିଧାସଳଖ ଗୁଣିଦେବା ଷୋହଳ ଅଷ୍ଟା ଶହେ ଅଠେଇଶରୁ ଆଠ ଏ ରହିଲା ବାର ଷୋହଳ ଅଷ୍ଟା ଶହେ ଅଠେଇଶ ଏ ବାର କେତେ ହେଲା ଶହେ ଚାଳିଶ ଦେଖ ପିଲାମାନେ ସିଧାସଳଖ ଆମର ଉତ୍ତର ପଳେଇ ଆସିଲା ଏକ ହଜାର ଚାରିଶହ ଆଠ ଟଙ୍କା ଏଇଠି ମଧ୍ୟ ଆମେ ପାଇଥିଲେ ଏକ ହଜାର ଚାରିଶହ ଆଠ ଟଙ୍କା ତେବେ ତୁମେ ଏହି ଉପାୟରେ ମଧ୍ୟ ସର୍ଟକଟ୍ ମେଥଡ଼୍ରେ ବା ସର୍ଟକଟ୍ ଉପାୟରେ ଏହି ଅଙ୍କଟିକୁ ମଧ୍ୟ ଏମିତି ସମାଧାନ କରିଦେଇ ପାରିବ ତେବେ ପିଲାମାନେ ଆମେ ବର୍ତ୍ତମାନ ଜାଣିଲେ ରିହାତିକୁ କେମିତି ଆମେ ହିସାବ କରିବା ତେବେ ଏଇ ରିହାତି ଉପରେ ଆସ ଆଉ କିଛି ଅଙ୍କ ଆମେ କଷିବା ତେବେ ପିଲାମାନେ ତୁମମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ପ୍ରଶ୍ନ ମୁଁ ନେଇକି ଆସିଛି ପ୍ରଶ୍ନ କ'ଣ ରହିଛି ଆମେ ବୁଝିବା ପ୍ରଶ୍ନ ରହିଛି ଏ ସପ୍କିପର୍ ଏ ସପ୍କିପର୍ ଏଲାଉଜ୍ ଫିଫ୍ଟିନ୍ ପରସେଣ୍ଟ ଡିସକାଉଣ୍ଟ ଅନ୍ ଦି ମାର୍କ ପ୍ରାଇସ୍ ଅଫ୍ ଏ ପ୍ୟାଣ୍ଟ

পনেরো শতকড়া ও কোডিয়ে শতকড়া রিহতি দি যদি প্যাট ও সার্ট্র সুচিত মূল্য যথা ক্রমে আঠশ টঙ্কা ও চৌদশ টাকা হয়ে থাকে রাম গোটি প্যাঁট ও গোটিয়ে সার্ট কিনিলে মোট দোকানি কেত টাকা দেব তেমনি পিলা মানে পূর্বর আপনি খন্ডি অঙ্ক সমাধান করছেন তুমি তো দোকান কু যাই তুমি যেতবে দোকান যাও সেত প্যাট আট কি আন তেমনি প্রথম অঙ্করে আমি করে গোটেই জাগেৰে বা গোটেই জিনি ডিছকাউণ্ট দোলা বা প্ৰত্যেক জিনিছ উপৰ দ কিন্তু গোটেই জিনিছ কি অহ কিন্তু বৰ্তমান এই যে প্ৰশ্ন ৰ প্ৰশ্নৰে আমি বুজুন যে ৰাম গোটেই পেণ্ট কি আ গোটেই চাৰ্ট মাতি তেবে আমি আকৌ সমাধান কৰিব প্ৰথম ৰ শেষ পৰ্যন্ত ভাল ভাৱেৰে বুজিবা তাৰপৰা তাক সমাধান কৰা তেনে কণ ৰখে পেণ্ট কি আছে সার্ট কিছু তে প্যাট উপরে কে শতকড়া রিহতি পাওি রিহতি দে প্যাটরে পনেরো শতকড়া বা ফিফটিন পরসেন্ট অন দি এবং সার্ট্রে কে শতকড়া রিহাতে পাওয়া যোড়ি শতকড়া পাচ্ছি রিহাতি নুহে কি বর্তমান এই যে প্যাঁটটি সি এ প্যাট্র সূচিত মূল্য কত টাকা লেখা যাই প্যাঁট্র সূচিত মূল্য লেখা যাই আঠশ টাকা কত লেখা হয়েছে আঠশো টাকা ସାର୍ଟର ସୂଚିତ ମୂଲ୍ୟ କେତେ ଲେଖାଯାଇଛି ସାର୍ଟର ସୂଚିତ ମୂଲ୍ୟ ଲେଖାଯାଇଛି ଏକ ହଜାର ଚାରିଶହ ଟଙ୍କା ବା ଚଉଦଶହ ଟଙ୍କା ବୋଲି ଆମେ କହୁଛନ୍ତି ବର୍ତ୍ତମାନ ଆମେ କ'ଣ ପାଇଲେ ଆମର ପ୍ରଶ୍ନ ଅନୁସାରେ ପ୍ୟାଣ୍ଟର ପନ୍ଦର ଶତକଡ଼ା ରିହାତି ସାର୍ଟର କୋଡ଼ିଏ ଶତକଡ଼ା ରିହାତି ପ୍ୟାଣ୍ଟର ସୂଚିତ ମୂଲ୍ୟ ଆଠ ଆଠଶହ ଟଙ୍କା ପ୍ୟାଣ୍ଟର ସୂଚିତ ମୂଲ୍ୟ ଆଠଶହ ଟଙ୍କା ଏବଂ ସାର୍ଟର ସୂଚିତ ମୂଲ୍ୟ ଚଉଦଶହ ଟଙ୍କା ଦିଆଯାଇଛି ଏହି ଅନୁସାରେ ବର୍ତ୍ତମାନ ଆମେ ସମାଧାନ କରିବା ତେବେ ରାମ ଯେଉଁ ପ୍ୟାଣ୍ଟ ଗୋଟେ ସାର୍ଟ ଗୋଟେ କିଣିବ ସେ ସମୁଦାୟ ଦୋକାନୀ କି କେତେ ଟଙ୍କା ଦେବ ତେବେ କ'ଣ କରିବା ବର୍ତ୍ତମାନ ଆମେ ପ୍ରଥମେ ପ୍ୟାଣ୍ଟ କଥା ଚିନ୍ତା କରିବା ପ୍ୟାଣ୍ଟ କଥା ଚିନ୍ତା କରିବା ପ୍ୟାଣ୍ଟର ସୂଚିତ ମୂଲ୍ୟ କେତେ ଟଙ୍କା ଅଛି ଆଠଶହ ଟଙ୍କା ଅଛି ଯଦି ଆଠଶହ ଟଙ୍କା ଅଛି ତେବେ ସେଥିରେ ସେ କେତେ ଶତକଡ଼ା ରିହାତି ପାଇବ ବା ଡିସକାଉଣ୍ଟ ପାଇବ ପନ୍ଦର ପରସେଣ୍ଟ ତେବେ ପନ୍ଦର ଶତକଡ଼ା ଆମେ ବାହାର କରିଦେବା ପନ୍ଦର ଶତକଡ଼ା ବାହାର କରିଦେଲେ କେତେ ଟଙ୍କା ହେଲା ବର୍ତ୍ତମାନ ଏଇଠି ଦୁଇଟା ଶୂନ ଅଛି ଦୁଇଟା ଶୂନ କଟିଗଲା କେତେ ଟଙ୍କା ହେଇଗଲା ଶହେ କୋଡ଼ିଏ ଟଙ୍କା ଯଦି ଶହେ କୋଡ଼ିଏ ଟଙ୍କା ସେ ରିହାତି ପାଇବ ବା ଡିସକାଉଣ୍ଟ ପାଇବ ତେବେ ଦେବ କେତେ ଟଙ୍କା ଆଠଶହ ଟଙ୍କା ଫେଡ଼ାଣ ଶହେ କୋଡ଼ିଏ ଟଙ୍କା ସମାନ ଛଅଶହ ଅଶୀ ଟଙ୍କା ସେ ଦେବ ତାହେଲେ ପ୍ୟାଣ୍ଟ ବାବଦକୁ ସେ ଛଅଶହ ଅଶୀ ଟଙ୍କା ଦେବ বর্তমানে আসবা সার্ট উপরক সার্ট্র সূচিত মূল্য কত টঙ্কা লেখা যাই সার্ট্র সুচিত মূল্য চৌদশ টা লেখা যাই চৌদশ টঙ্কা লেখা যাই যদি সার্ট্র সুচিত মূল্য যদি সার্ট্র সুচিত মূল্য চৌদশ টঙ্কা লেখা তার তারসকাউন্ট বা রিহাতি কত শতকটা তার রিহাতে হয়ে গলম কোড়িয়ে শতকড়া যদি কোড়িয়ে শতকড়া হল তাহলে আমি চৌদশো ট কোড়িয়ে শতকড়া বাহার করা চৌদশো টাকার কোড়িয়ে শতকড়া আমি বাহার কলে কত এটি দুইটা শূন্য চৌদ অঠাইশ বা দুইশ অশি টাকা পাই মানে বা দুইশ অশি রিহাতি পাইব তা মানে এত টাকা কম করি দেব তে লেখা যাই চৌদশ টাকা চৌদশো টাকার দুইশি টঙ্কা আমি ফেড়িদা বর্তমানে করা এ রয়েছে চৌদশ সেটু আমি দুইশ অশি কত হব কোড়ি টঙ্া হব তে বর্তমান আমি পাই গলে সে প্যান্ট পাই অশি টাকা দব এবং সার্টে টাকা দেব এগারশ কোটি টঙ্কা দব। তবে আমার প্রশ্ন কম অসে গোটে প্যাট আার্ট কি গোটে প্যাট কি আটে সার্ট কিনিব তবে মোট উপরে কত টঙ্কা দেব তবে প্যাট্র মূল্য কে ছো অশি টাকা সার্ট্র মূল্য কেতো এগারোশো কোটি টঙ্কা তবে দিইটা যাক আমি মিশাই দে সমুদায় পয়সা পাই যা নহে কি তবে এটি আমি মিশাই দেওয়া কত ଛଅଶହ ଅଶୀ ଟଙ୍କା ମିଶାଇ ଦେବା ମିଶାଣ କରିଦେବା ଇଏ ଗଲା ଶୂନ ଆଠ ଦୁଇ ଦଶ ଶୂନ ରଖି ନେଲା ଏକ ଛଅ ଏକ ସାତ ଏକ ଆଠ ଆଠ ଇଏ ଗଲା ଏକ ତେବେ ମୋଟ ଉପରେ ସେ ଅଠରଶହ ଟଙ୍କା ଦୋକାନୀ କି ଦେଲେ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ସାର୍ଟ କିଣିକି ଆଣିବ ନୁହେଁ କି ତେବେ ବର୍ତ୍ତମାନ ଏଇ ଯେଉଁ ସମାଧାନ କଲେ ଏଇ ସମାନ ସମାଧାନକୁ ଯେମିତି ପୂର୍ବ ପ୍ରଶ୍ନରେ ଆମେ କରିଥିଲେ ଆଉ ଗୋଟେ ସର୍ଟ ମେଥଡ଼ରେ ଏଥିରେ ମଧ୍ୟ ଆମେ ସର୍ଟକଟ୍ ମେଥଡ଼ରେ ଆମର ଏଇ ଉତ୍ତରଟି ବାହାର କରିପାରିବା କେମିତି କରିବା ଆସ ବୁଝିବା ଆଉ ଗୋଟେ ସର୍ଟ ଟ୍ରିକ୍ରେ ଆମେ କେମିତି ବାହାର କରିବା ଆର ଉତ୍ତର ଦେଖିବା ଆଚ୍ଛା ଆମର ବର୍ତ୍ତମାନ পেণ্ট উপেৰে পোন্ধৰ শতকা ৰিহাতি চাৰ্ট উপেৰে কোডিয়ে শতকা ৰিহাতি পেণ্টৰ সূচিত মূল্য আঠশ টকা চাৰ্টৰ সূচিত মূল্য চৌদশ টকা তাৰপিছত প্ৰথমে আমি পেণ্টৰ মূল্য বাহে টকা দাবু পাৰিব দেখ পিলা মানে পেণ্ট উপেৰে সেই পোন্ধৰ শতকা ৰিহাতি পাওঁ যদি এই যি সমুদায় মূল্য সূচিত মূল্যটাক আমি শেষ শতক ভাবি নবা পোন্ধৰ শতকা ৰিহাতি পাওঁ মানে ক' পোন্ধৰ শতকা কমৰে বাকিব তে ଆମେ କ'ଣ କରିବା ଶହେ ଶତକଡ଼ାରୁ ପନ୍ଦର ଶତକଡ଼ାକୁ ଆଗେ ଫେଡ଼ିଦେଲେ କେତେ ହେଇଗଲା ପଞ୍ଚାଅଶୀ ଶତକଡ଼ା ହେଇଗଲା ଇଏ ହେଇଗଲା ପଞ୍ଚାଅଶୀ ଶତକଡ଼ା ଯଦି ପଞ୍ଚାଅଶୀ ଶତକଡ଼ା ହେଇଗଲା ତେବେ ଆଠଶହ ଟଙ୍କାର ପଞ୍ଚାଅଶୀ ଶତକଡ଼ା ବାହାର କରିଦେବା ତେବେ ଆଠଶହ ଟଙ୍କା ଗୁଣନ ପଞ୍ଚାଅଶୀ ଶତକଡ଼ା କେତେ ହେଲା ପିଲାମାନେ ବର୍ତ୍ତମାନ କେତେ ହେବ ଏଠି ଗୁଣିଦେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା ଆଠ ପଞ୍ଚା ଚାଳିଶରୁ ଶୂନ ରଖି ନେଲା ଚାରି ଆଠଅଶନା ଚଉଷଠି ଚାରି ଅଠଷଠି ଛଅଶହ ଅଶୀ ଟଙ୍କା ଇଏ ଆମେ ପାଇଗଲେ আচ্ছা তারপরে আমি দেখা সার্ট কথা সার্ট্র

रो दसटा शेबार तेबेर बर्तमान आमे उत्तर पागले बर्तमान आमे प्याट्र मूल्य पागले सट्र मूल्य पागले आमे जवधान उत्तर पाँदै बर्तमान आमे प्याट आउ सर्ट पाइ मोट केते टा दबाक मोट दे पर्ड एघार सय किडिए टा इ मिसन छाँडा मिसिदेले केत हेर्नु मिसैदे केत हे शून् शून्य आठ दुई दस छे सात एक आठ বৰ্তমান তাৰ পূৰ্ব আমি যি সমাধান কৰিলে এই উত্তৰ পাই তাৰপিছত তুমি পৰীক্ষাৰে তুমু যেমিতি সুবিধা হ'ব তুমি যেমি বুজিপাৰিছ যেমিতি তুমি বুজিছ সেই অনুসাৰে তাৰ সমাধান বাহ কৰিবলৈ চেষ্টা কৰবে পিলা মানে আমি উত্তৰ পাইগলে উত্তৰ পাই গ'লে ক' পূৰ্ৱৰে আমি উত্তৰ পাইছিল অঠৰশ টকা বৰ্তমান পাইলে উত্তৰ অঠৰশ টকা তেপে পিলা মানে তুমি যদি ভিডিঅ' ভাল লাগুচিম তুমি এইটো কিছু শিখিব পাওঁ নৱোদয়ৰীক্ষা বা আদৰ্শ বিদ্যালয়ৰ পৰীক্ষা দাবী চাহ এই চেনেল মাধ্যমেৰে আমি বিভিন্ন প্ৰকাৰৰ অংক আৰু তাৰ সহজ উপায়ৰে সমাধান কৰা তেনে তুমি আৰি নকৰি যদি এপৰ্যন্ত তুমি চেনেল টি সবসক্ৰাইব কৰি নাহ' সবসক্ৰাইব কৰি নি লাইক কৰাৰ কৰ কমেণ্ট কৰ তে পৰৱৰ্তী ভিডিঅ'ৰে মই তোমাৰপৰাই আনচেপ্টৰ আছে ভিডিঅ' নকবি আৰু কিছু প্ৰশ্নৰ সমাধান আমি কৰা